କରିବୁ ଆଜି ପାଳୁଅ ପିଠଉ କରିବି ତ। ପାଳୁଅ ପିଠଉ ହଳଦୀ ପଇଲା, ହଳଦୀ ପଇଲା ବେସନରେ, ଲଙ୍କା ଗୁଣ୍ଡ ପଇଲା, ଟିକେ ପାଉନୁ ଏଇଠି ପଇଲା ପଇଲା। ହଉ କର ପିଠଉ ଖାଇବା ଆଉ। ବଢ଼ିଆ ଷ୍ଟାର୍ଟ କଲୁ। ତାହେଲେ ଏଇଟା କୋଉ ପିଠଉ ହବ? ପାଳଙ୍ଗ ପିଠଉ। ହଉ ଖାଇବା ଆଉ। ଆମର ତ ସବୁଦିନ ଶାଗ ପିଠଉ, ପାଳୁଗ ପିଠଉ, ନହେଲେ ଆଳୁ ଭଜା, ଶାଗ ଭଜା, ଏଇଟା ଆମର କଣ୍ଟିନ୍ୟୁ ଆଉ। କଲୁ ଦେଖିଆ। ବଢିଆ ପିଠଉ ହେଇଛି। ଉଡ଼ିଲା ଭାତକୁ ଡାଲମା ପିଠଉ ତାହେଲେ ଫୁଟେଇ ସାଇଲୁଣି। ବାବା ବାଡ଼ିଆ ଡାଲମା ହେଇଗଲା। କିଏ ଖାଇବ ସାଙ୍ଗମାନେ କୁହନ୍ତୁ। ଏପଟେ ଆମର ଗାଁ ଲୋକ କ'ଣ ଦେଖିଲେଣି ଖଟା ଆଚାର ଦେଖିବା ପାଇଁ। ଆମ ଖୁଡ଼ି କକେଇ ହେବେ। ଏଠୁ ଭାଇନା କ'ଣ ଢାଳ ଧରିକି କୁଆଡ଼ୁ ମାଡ଼ି ଚାଲିଲେଣି। ଢାଳ ନେଇକି ପାଣି ଗୋଟେ କ'ଣ ଦିଅଙ୍କ ଘରେ କ'ଣ ଚାଲିଛି ପୂଜା, ଠାକୁର ପୂଜା। ଭାଇନା ଖାଇ ପିଇ ସାରିକି ପୂଜା କରୁଛନ୍ତି ନା କ'ଣ? ନା ଏପଟେ ଭାଇନାଙ୍କ ପାଇଁ କାଞ୍ଜି ରେଡ଼ି ହେଇଗଲାଣି। ଆମ ପ୍ରତି ଓଡ଼ିଶାବାସୀଙ୍କର ଫେଭରାଇଟ୍ କାଞ୍ଜି। କାଞ୍ଜି ପିଇଲେ ଭାଇନା ପିଇକି କହିଲା ବଢ଼ିଆ ହେଇଛି କାଞ୍ଜି। ଆଉ ଖାଇବିନି କିଛି, କାଞ୍ଜି ପିଇକି ଆଜି ରହିଯିବି ଆଉ। ତାପରେ ଭାଇନା ଚାଲିଲେ ବଜାର ବାହାରିବାକୁ। କାହାକୁ ଜଣକୁ ରେଜା ଦେଉଛନ୍ତି। ସେ ବି ଜଣେ ମିସ୍ତ୍ରୀ ହେବେ, ପଲସ୍ତରା ମିସ୍ତ୍ରୀ। ଭାଇନା ମୁଣ୍ଡିଆ ଦେଇ ଗାଡ଼ି ନେଇକି ଚାଲିଲେ ବଜାର। କିଣା ବାଡ଼ି ଚାଲିଲେ ଆଉ।